ଗରିବ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। କାଳିଆ ଯୋଜନାରେ ନିଜକୁ ସାମିଲ କରିବାକୁ ସମ୍ବଲପୁରର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଲାଗୁଛି। ଯେଉଁମାନେ ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି ନୋଡାଲ ଅଧିକାରୀମାନେ ସଚେତନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନାଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ, ବହୁତ ବଡ଼ ଯୋଜନାଟେ ହେ। ଯେତେ ବି ଯୋଜନା ଅଛେ ସବୁଠୁ ବଡ଼ ଯୋଜନା ହେ କାଳିଆ ଯୋଜନା। ଆଉ ଗୋଟେ ନାରା ଦେଇଛନ୍, କୃଷି କଲେ ଉନ୍ନତି ସବଳ ସକଳ ଉନ୍ନତି। ଆମେ ସ୍ୱାଗତ କରୁଛୁଁ। ସମ୍ବଲପୁରରେ ବି ବହୁତ ଚାଷୀ ଅଛନ୍, ସମସ୍ତେ ଉପକୃତ ହେବେ। ସମସ୍ତେ ଭୂମିହୀନ ଭାଗ ଚାଷୀ, ଯାହାର ଜମି ବି ନାହିଁ, ସେମାନେ ସମସ୍ତେ ପାଇବେ। ବହୁତ ଲାଭଦାୟକ ହେବା, ସାଧାରଣ ଲୋକମାନଙ୍କ ବୋଲି ବହୁତ ଲାଭଦାୟକ ହେବା। ଆଗକେ ବି ଉପକୃତ ହେବେ ସେମାନେ ବି, ଆଉ ଭବିଷ୍ୟତରେ ବି ଚାଷ ପାଇଁ ଆଉ ପ୍ରଗତି ବି ପଡ଼ବା। ଆଉ ଏଇଟା ନବୀନ ପଟ୍ଟନାୟକଙ୍କ ଥ୍ରୁରୁ ବହୁତ ଭଲ ବୋଲି ଜଣାପଡ଼ୁଛି। ଆଉ ସେହିପରି ବାଲେଶ୍ୱର ଜିଲ୍ଲାର ପ୍ରତି ପଞ୍ଚାୟତରେ କାଳିଆ ଯୋଜନା ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏବେ ଚାଷୀମାନେ ବିଭିନ୍ନ ପର୍ଯ୍ୟାୟରେ ସହାୟତା ପାଇପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଫର୍ମ ଦାଖଲର ଅବଧି ବଢ଼ାଯିବା ପରେ ଫର୍ମ ପୂରଣ କରୁଛନ୍ତି ବହୁ ଚାଷୀ। ଅନ୍ୟପଟେ ଚାଷୀ ଫର୍ମ ପାଇବା ନେଇ କୌଣସି ବ୍ୟତିକ୍ରମ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। କାଳିଆ ଯୋଜନାରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେଥିରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଆଗରୁ ଚାଷୀମାନେ ହେଉଛୁ ଖାଇବା ପାଇଁ ପାଉନଥିଲେ, କିମ୍ବା ଚାଷ ସମୟର ଯେଉଁ ପଇସାପତ୍ର ଖର୍ଚ୍ଚ ହେଉଥିଲା ସେ ପାଉନଥିଲେ। ତା ବାବଦ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି 5000 ଲେଖା ପ୍ରତି କିସ୍ତିର, ତାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଆମେମାନେ ଯାଇକି ଆପ୍ଲାଏ କରୁଛୁ, ତାପରେ ଆମେମାନେ ପଇସା ପାଇବୁ, ଆମମାନଙ୍କ ପରିବାର ବହୁତ ଖୁସିରେ ଚଳିବ ବୋଲି ମୁଁ ଆଶା କରୁଛି ଆଜ୍ଞା। କାଳିଆ ଯୋଜନା ମାଧ୍ୟମରେ ଛୋଟ ବଡ଼ ଭୂମିହୀନ ବତକ ଚାଷୀ, କୁକୁଡ଼ା ଚାଷୀ, ଛେଳି ଚାଷୀ ସମସ୍ତେ ଉପକୃତ ହେଉଛନ୍ତି। ଏଇ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ଆମ ପ୍ରତି ପଞ୍ଚାୟତରେ ପ୍ରତି ଘରେ ଘରେ ଚାଷୀମାନେ ସମସ୍ତେ ଏଇ ଯୋଜନାରେ ସାମିଲ ହେଉଛନ୍ତି। ସରକାରଙ୍କର ଏଇଟା ଗୋଟେ ମହା ଯୋଜନା, ବହୁତ ଭଲ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି ନାମକୁ ମାତ୍ର ଚାଷୀ, ଏବଂ ଯେଉଁ ମାର୍ଜିନାଲ ଫାର୍ମର ଆଣ୍ଡ ସ୍ମଲ ଫାର୍ମର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ସରକାର ପ୍ରୋତ୍ସାହିତ କରିବ ଏବଂ ସେ 5ଟି ସିଜିନ୍ରେ 5,000 କରିକି 25,000 ଟଙ୍କା ସେମାନଙ୍କୁ ପ୍ରଦାନ କରାହେବ ତାଙ୍କର ଯେଉଁ ଚାଷ କରିବା ପାଇଁ। କାଳିଆ ଯୋଜନାକୁ ନେଇ ଗରିବ ଚାଷୀଙ୍କ ମୁହଁରେ ହସ ଫୁଟିଛି। ସମ୍ବଲପୁରରୁ ଶ୍ରବଣ ପତି ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।